ବଉଳ ଏତେ ସକାଳୁ ସକାଳୁ ତୁ କଣ ତରବରରେ କୁଆଡେ ଯାଉଛୁ ବା? କଣ କହିବି ଲୋ ବଉଳ, ଏଇ ରୋଷେଇ କରିବାକୁ ବାହାରିଥିଲି, ଘରେ ଦେଖିଲା ବେଳକୁ ପାଣି ନାହିଁ। ଏଇ ପାଣି ନବା ପାଇଁ ପୋଖରୀକି ଯାଉଛି ପରା। ଓ ଏଇ କଥା, ହଁ ତୁ ଚାଲ ବଉଳ। ହଁ ଲୋ ବଉଳ, ତେଣୁ ମୋର ବହୁତ କାମ ଅଛି, ମୁଁ ଯାଉଛି, ପରେ ଭେଟ ହବା। ହଜୁର ଦେଖନ୍ତୁ, ସାଧବ ବୋହୂ ଆପଣଙ୍କ ପୋଖରୀରୁ ପାଣି ନେଇ ଯାଉଛି। କଣ ହେଲା? ମୋ ପୋଖରୀରୁ ପାଣି ନେଇଯିବ? ତାର ଏତେ ସାହସ? ଆରେ ଏ ସାଧବ ବୋହୂ, ଏଠାକୁ ଆସିବ। ଆଜ୍ଞା ଯାଉଛି। କିଛି କହୁଥିଲେ? ତୋର ତ ସାହସ କମ ନୁହେଁ। ତୁ ମୋ ପୋଖରୀରୁ ପାଣି ନେଇ ଯାଉଛୁ? କ୍ଷମା କରିବେ ବେଙ୍ଗ ମହାରାଜ, ମୁଁ ଯୋଉ ପୋଖରୀରୁ ପାଣି ନିଏ ସେ ପୋଖରୀର ପାଣି ସବୁ ଶୁଖି ଯାଇଛି, ସେଥିପାଇଁ ମୁଁ ଆପଣଙ୍କ ପୋଖରୀରୁ ପାଣି ନେଉଥିଲି। କଣ ହେଲା? ମୋ ପୋଖରୀରୁ ମାଗଣାରେ ପାଣି ନେଇଯିବୁ? ନାଇଁ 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 ଲୋ, ତା ବଦଳରେ ତୁ ମତେ କିଛି ଦବାକୁ ପଡିବ। ଦବାକୁ ପଡିବ? ମୁଁ ଆପଣଙ୍କୁ କଣ ଦେବି? ତେବେ ଶୁଣ, ଏଇ ପାଣି ବଦଳରେ ତୁ ମତେ ଫଳମୂଳ, ଖାଦ୍ୟ ଶସ୍ୟ ସବୁ ଆଣିଦବୁ। ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କୁ ସବୁ ଆଣିକି ଦେବି, ଆପଣ ରାଗନ୍ତୁନି। ଜଲ୍ଦି ନେଇକି ଆସ। ଆଲୋ ବଉଳ, ଏତେ ଜିନିଷ ଧରି କୁଆଡେ ଯାଉଛୁ? ଆଜି କଣ ଭୋଜି ଭାତ ହବ କି? କଣ କହିବି ଲୋ ବଉଳ, ମୁଁ ବେଙ୍ଗ ପୋଖରୀରୁ ପାଣି ଆଣିଥିଲି, ଆଉ ତା ବଦଳରେ ବେଙ୍ଗକୁ ଏସବୁ ଜିନିଷ ଦବାକୁ ଯାଉଛି। ହେ, କଣ ହେଲା? ପ୍ରକୃତି ଆମକୁ ପାଣି, ପବନ, ଖାଦ୍ୟ, ଶସ୍ୟ, ଫଳମୂଳ ସବୁ ଦେଉଛି, ଆଉ ଏ ବେଙ୍ଗ କହୁଛି ପାଣି ତାର? ନାଇଁ, ତା କଥା ବୁଝିବାକୁ ପଡିବ। ନାଇଁ ନାଇଁ, ବେଙ୍ଗ ଏତେ ବଡ ଜୀବ, ଆମେ ତାର କଣ କରିପାରିବା? ବଉଳ ତୁ ଚିନ୍ତା କରନା, ଏ ପାଛିଆ ମତେ ଦେ, ମୁଁ ତୋ ସହ ବେଙ୍ଗ ପାଖକୁ ଯିବି। ହଉ ବଉଳ, ଚାଲ ଯିବା ଚାଲ। ଆରେ ଏତେ ବେଳ ହେଇଗଲା, ଆରେ ସେ ସାଧବ ବୋହୂ ଦେଖା ନାହିଁ। ସେ କଣ ମତେ ଠକି ଦେଲା କି? ହଜୁର ହଜୁର, ସେପଟେ ଦେଖନ୍ତୁ, ଏ ସାଧବ ବୋହୂ କଣ ପାଛିଆ ଆଉ ପ୍ରଜାପତିକୁ ଧରି ଆସିଲାଣି। ମତେ କାହିଁକି ସନ୍ଦେହ ହଉଛି। ଚୁପ, ବେଶୀ ସନ୍ଦେହ କରନା, ନହେଲେ ପେଟ ଗ୍ୟାସ୍ ହବ। ଏ ସନ୍ଦେହ କଲେ ପେଟ ଗ୍ୟାସ ହୁଏ? ଏ କଥା ତ କାଇଁ ମୁଁ ଆଗରୁ ଶୁଣିନି। ବେଙ୍ଗ ମହାରାଜ, ଏଇ ନିଅନ୍ତୁ ଆପଣଙ୍କ ଜିନିଷ। ଇଲୋ ସାଧବ ବୋହୂ, ତୁ ମୋ ମନକୁ ଆଜି ଖୁସି କରିଦେଲୁ ଆଉ। ହେଲେ ଏ ପ୍ରଜାପତିକୁ ଆଗ ଖାଇବି। ବେଙ୍ଗ ମହାରାଜ, ଆଗେ ପାଛିଆରେ ଯାହା ଅଛି ତାକୁ ଖାଅ, ତାପରେ ମତେ ଖାଇବ। ପ୍ରଜାପତି, ତୁ ଆଜି ନିଜେ ଧରା ପଡିଛୁ। ହଉ, ଆଗ ପାଛିଆରେ ଯାହା ଅଛି ତା ଖାଇଦିଏ, ତାପରେ ତୋ କଥା ବୁଝିବି। हजूर, ये दाई में कुछ काला है, ये देखिए। चुप, तू तो काम कर। मो कथारे मुंड पुराना, सबुबेले बकर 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 होचु। आजिकाली दुनिया रे भलो कहिले खराब। हाउ खा खा, मते जहा जणा पडुची नाम न परे पुओ। प्रजापति, तू मो सहित थट्टा करूचु? महाराज, आमे तो पाछरे बहुत जिनिस आनिथिलु, हेले आमे माने बाटरे आसिला बेले बाटरे पुनी कोन हैला?
ମତେ ଆଜି ଯାହା ଜଣା ପଡୁଛି ବେଙ୍ଗ ଆଜି ନାମ ନବ। ଆମେ ବାଟରେ ଆସିଲା ବେଳେ ଗୋଟେ ବଡ ବେଙ୍ଗ ଆସିଗଲା। ସେ କହିଲା ମୁଁ ଏ ଜଙ୍ଗଲର ରାଜା, ଆଉ ତୁମେ ମାନେ ଯାହା ରଖିଛ ମତେ ସବୁ ଦିଅ। ମୁଁ ଏ ଜଙ୍ଗଲରେ ରାଜା ଥାଉ ଥାଉ ପୁଣି ଆଉ ଜଣେ କିଏ ରାଜା ଅଛି? ଆମେ ବି ତ ସେଇ କଥା କହିଲୁ, ହେଲେ ସେ ସବୁ ଜିନିଷ ରଖିଦେଲା। ଆଉ ସେ କହିଲା ଯଦି ସେ ଡରୁଆ ବେଙ୍ଗର ସାହସ ଅଛି ତାହେଲେ ଏ ଜିନିଷ ସବୁ ଆସି ମୋ ପାଖରେ ନେଇଯାଉ। ମୁଁ ଡରୁଆ? ନାଇଁ ନାଇଁ ମୁଁ ଡରୁଆ। ସେ ଦୁଷ୍ଟ ବେଙ୍ଗ କେଉଁଠି ରହୁଛି? କୁହ, ମତେ କୁହ ଶୀଘ୍ର। ମହାରାଜ, ସେ ବେଙ୍ଗ ଗୋଟେ ବଡ କୂଅରେ ରହୁଛି। ସେ ବେଙ୍ଗ ପାଖକୁ ମତେ ନେଇ ଚାଲ, ତା କଥା ମୁଁ ଆଗ ବୁଝିବି। ମହାରାଜ, ଆପଣ ଆମ ସାଙ୍ଗରେ ଆସନ୍ତୁ, ଆପଣଙ୍କୁ ଆମେ ସେଠାକୁ ନେଇଯିବୁ। ଚାଲ, ଶୀଘ୍ର ଚାଲ। ଆରେ ମୋଟୁ, ଏ ବେଙ୍ଗ ତ ମୋ କଥା ଶୁଣିଲା ନାହିଁ। ଏ ଆଜି ପାହାନ୍ତିଆ ସକାଳୁ ସ୍ୱପ୍ନ ଦେଖିଥିଲି ବେଙ୍ଗ ବହେ ମାଡ଼ ଖାଉଛୁ ବୋଲି। ସେଇ କଥା ମୋର ସତ ହେଇଗଲାଣି ତ। ଆଲେ ହଁ ଥାଙ୍ଗ, ଏ ବେଙ୍ଗ ଆଦି ପ୍ରଜାପତି ଦାଲରେ ଫସିବ। ମତେ ବି ଥେଇ ଭଳିଆ କାହିଁକି ଲାଗୁଛି? ହଉ, ଯାଉ ତାଙ୍କ ବୁଦ୍ଧିରେ। ଆଉ ଶୁଣୁ, ଯଦି ତାର ମାଡ଼ ଖାଇବା ଷ୍ଟାର୍ଟ ହେଇଛି ନା, ଆମେ ଯେମିତି ସେଠୁ ଛୁ ମନ୍ତର ହବା, ବୁଝିଲୁ କି ନାହିଁ? ଆଲେ ହଁ ଥାଙ୍ଗ, ତୁ ଠିକ କଥା କହିତୁ। କାହିଁ ସେ ବେଙ୍ଗ? ସେ କୋଉଠି ଅଛି? ମହାରାଜ, ସେ ବେଙ୍ଗ ଏ କୂଅ ଭିତରେ ଅଛି। ଏଇ କୂଅ ଭିତରେ ଅଛି? ତୁ କିଏ? ତୁ କିଏ? ମୁଁ ଏଇ ଜଙ୍ଗଲର ରାଜା। ମୁଁ ଏଇ ଜଙ୍ଗଲର ରାଜା। আরে প্রজাপতি, এই বেঙ্গ তো মতে ডরুনি, মতে ডাকুছি। মহারাজ, আপন ଆପଣଙ୍କ ଶରୀରକୁ ବଡ଼ କରି ଦିଅନ୍ତୁ, ଯେମିତି ସେ ବେଙ୍ଗ ଦେଖି ଆପଣଙ୍କୁ ଡରି ଯିବ। ইয়েস প্রজাপতি, তু ঠিক কথা কইছু। আরে এ বেঙ্গ ମୋ ପରି ବଡ଼ ହେଇଗଲା। ମତେ ମୋ ଶରୀରକୁ ଆହୁରି ବଡ଼ କରିବାକୁ ପଡ଼ିବ। ଏ ବେଙ୍ଗ ଆହୁରି ବଡ଼ ହେଇଗଲା। ଏ ବେଙ୍ଗ ଆହୁରି ବଡ଼ ହେଇଗଲା। ଦୁଷ୍ଟ ବେଙ୍ଗ, ମୁଁ ତତେ ଛାଡ଼ିବି ନାହିଁ। କାହିଁ ସେ ବେଙ୍ଗ କୁଆଡ଼େ ଗଲା? ମତେ ଡରି ସେ ଲୁଚି ଗଲା ନା। ଛାଡ଼ିବିନି, ଛାଡ଼ିବିନି। ଆରେ ମୂର୍ଖ ବେଙ୍ଗ, ସେଇଟା ଗୋଟେ ବେଙ୍ଗ ନୁହଁ, ସେଇଟା ତୋର ପ୍ରତିବିମ୍ବ। ମୋର ପ୍ରତିବିମ୍ବ? ପ୍ରଜାପତି, ତୁ ମତେ ପୁଣି ବୋକା ବନେଇ ଦେଲୁ। ମୁଁ ତତେ ଛାଡ଼ିବି ନାହିଁ। ଆରେ ମୂର୍ଖ ବେଙ୍ଗ, ତୁ ଆଗ ସେ କୂଅ ଭିତରୁ ବାହାର, ତାପରେ ମତେ ଧରିବୁ କି ଛାଡ଼ିବୁ। ହାଲୋ ବଉଳ, ଚାଲ ଘରକୁ ଯିବା। ହଁ ଲୋ ବଉଳ, ଚାଲ, ସେ ବେଙ୍ଗ ସେ କୂଅରେ ପଡ଼ିଥାଉ। আরে কে মতে বঞ্চাও রে, ମୁଁ ଏ କୂଅ ଭିତରେ ଫସିଗଲି। ଆରେ ମତେ ଏଠୁ କିଏ ବାହାର କର ରେ। আরে କିଏ କୋଉଠି ଅଛ? আরে সে প্রজাপতি মতে কুয়োরে ফসাই দেই গলা। মতে একটু বাহার করিবার ব্যবস্থা করো।
ତ ଆପଣଙ୍କୁ ସେଇ କଥା କହିଥିଲି ହେଲେ ଆପଣ କଣ ମୋ କଥା ଶୁଣିଲେ ଏବେ ନାମ ନିଅ ଅଦୁଲ ଆପଣ ତ ବହୁତ ଓଦନିଆ ଆମେ ଦି ଜଣ କଣ ଆପଣଙ୍କୁ ଏ କୂଅ ଭିତରୁ କାଲି ପାରିବୁ ଆପଣ ଯେମିତି ହେଲେ ତେତା କଲିକି ନିଜେ ନିଜେ ବାହାରି ଆସନ୍ତୁ ଚାଲ ଥାକ ଆମେ ଏଠୁ ଯିବା ଚାଲ ଆରେ ଜୁଳୁଜୁଳିଆ ମାନେ ଏଠି ମତେ ଏକୁଟିଆ ଛାଡିକି ଯାଅନି ରେ ଆରେ ମତେ ଏଠୁ ବାହାର କର ଆରେ ଜୁଳୁଜୁଳିଆ ମତେ ଏଠୁ ବାହାର କରିଦିଅ ରେ